ଆପଣ ଦେଖୁଛନ୍ତି ଆମ ଟିଭି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବଜାରରେ ଜବରଦଖଲ ଉଚ୍ଛେଦକୁ ନେଇ ବ୍ୟବସାୟୀଙ୍କ ପ୍ରବଳ ବିରୋଧ। ବିରୋଧ ଯୋଗୁଁ ଛତ୍ରଭଙ୍ଗ ଦେଲେ ଚମ୍ପୁଆ ଏନ୍ଏସି କର୍ତ୍ତୃପକ୍ଷ। ଆଜି ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ଚମ୍ପୁଆ ବଜାର ଉପରୁ ଜବରଦଖଲ ଉଚ୍ଛେଦ ପାଇଁ ଏନ୍ଏସି ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ବର୍ଷା ଦିନରେ ଉଚ୍ଛେଦ ହେଲେ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଥିବା ଆଶଙ୍କା କରି ଏନ୍ଏସି କର୍ତ୍ତୃପକ୍ଷଙ୍କୁ ବଜାର ଉପରେ ପ୍ରବଳ ବିରୋଧ କରିଥିଲେ। ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀ ସପନ କୁମାର ସାହୁଙ୍କ ନେତୃତ୍ୱରେ ଆଜି ଏନ୍ଏସି କର୍ତ୍ତୃପକ୍ଷ ଜେସିବି ମେସିନ୍ ସାହାଯ୍ୟରେ ଜବରଦଖଲ ଉଚ୍ଛେଦ ପାଇଁ ଯୋଜନା କରିଥିଲେ। ସକାଳୁ ଏ ନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇ ମୁଖ୍ୟ ବଜାରରୁ ଏକ ଠେଲା ଗାଡ଼ିକୁ ଭାଙ୍ଗିବା ସହ ଅନ୍ୟ ଦୋକାନକୁ ଭାଙ୍ଗିବାକୁ ଯିବାବେଳେ କିଛି ବ୍ୟବସାୟୀ ଘୋର ବିରୋଧ କରିଥିଲେ। ଏପରିକି ଜେସିବି ଡ୍ରାଇଭରକୁ ଧମକ ମଧ୍ୟ ଦିଆଯାଇଥିବାରୁ ଡ୍ରାଇଭରଟି ଘଟଣାସ୍ଥଳରୁ ଛୁଁ ମାରିଥିଲା। ଅନ୍ୟପଟେ ମାତ୍ର କେଇଜଣ ପୋଲିସ କର୍ମଚାରୀଙ୍କୁ ନେଇ ଉଚ୍ଛେଦ ଯୋଜନା ରଖିଥିବା ଏନ୍ଏସି କର୍ତ୍ତୃପକ୍ଷ ପରିସ୍ଥିତି ଅଣାୟତ ହେବାର ହୃଦୟଙ୍ଗମ କରି ଉଚ୍ଛେଦକୁ ଅଧାରେ ରଖି ଛତ୍ରଭଙ୍ଗ ଦେଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ କି ବାରମ୍ବାର ଜବରଦଖଲ ଉଚ୍ଛେଦ ସତ୍ତ୍ୱେ ଚମ୍ପୁଆ ବଜାରରୁ ଜବରଦଖଲ କମିବାର ନାଁ ନେଉନି। ଅନେକ ସମୟରେ ଉଠା ଦୋକାନକୁ ଥଇଥାନ ନିମନ୍ତେ ଏନ୍ଏସି ତରଫରୁ ଉଚ୍ଛେଦ ଯୋଜନା କରାଯାଇଥିବାରୁ ଏହି ଯୋଜନା ସଫଳ ହୋଇପାରୁନାହିଁ। ଏପରିକି ଏହାକୁ ନେଇ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଛି। କେନ୍ଦୁଝର ଉପଜିଲ୍ଲା ପ୍ରତିନିଧି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।